ସାଙ୍ଗମାନେ ମୁଁ କଲେଜ ବାହାରି ସାରିଲି। ମତେ ଆଜି କଲେଜ ଯିବାକୁ ଇଚ୍ଛା ହେଲା। ଜଣେ ଦିଦିଙ୍କ ସାଙ୍ଗରେ ମୁଁ ସ୍କୁଟିରେ ବସି କଲେଜ ଗଲି। ପଳାଶୁଣି ରୋଡ ଦେଇକି ଗଲି, ପଣ୍ଡୁଆ ରୋଡ ଦେଇ ଗଲି, ଡିଗ୍ରୀ କାଫେ ଦେଇ ଗଲି। ଆଉ ତାପରେ ମୁଁ କଲେଜରେ ପହଞ୍ଚି ଗଲି ଯାଇକି। ତାପରେ ସାଙ୍ଗମାନେ ଏଇ ଛୁଆଟା ମତେ ଦେଖା ହେଲା। ମୁଁ ତାକୁ ଦେଖି ରହିଗଲି ଆଉ ସେ ପଳେଇଲା। ତାପରେ ସାଙ୍ଗମାନେ ଆମେ କଲେଜ ଭିତରକୁ ଗଲୁ, ପୁଣି ବାହାରକୁ ପଳେଇ ଆଇଲୁ। ତାପରେ ଆମେ ଖାଇଲା ବେଳେ ଆକୁ ଦେଖିଲୁ। ଆକୁ ଜୋରେ ଗରମ ହଉଥିଲା। ତାପରେ ଆମେ ମାନେ ଛୋଟୁ ଭାଇ କତିକି ଗଲୁ। ଛୋଟୁ ଭାଇ କତିରୁ ଲଙ୍କା ଗୁଣ୍ଡ ଲୁଣ ଆଣିଲୁ। ତାପରେ ଆମେ ଆମ୍ବ ଛଡେଇକି ଆଣିଲୁ। ତାପରେ ଆମେ ଆମ୍ବ କାଟିଲୁ, ତାପରେ ଗୋଳେଇଲୁ। ତାପରେ ସୁରଜ ଭାଇ ଖାଇକି କହିଲେ ବଢିଆ ଲାଗୁଛି। ତାପରେ ମୁଁ ଟେଷ୍ଟ କରିବାକୁ ବାହାରିଲି ଆଉ ଆମ୍ବ ଖାଇଲି। ସତରେ ସାଙ୍ଗମାନେ ଭଲ ଲାଗୁଥିଲା। ଆପଣ ମାନେ ବି କରିକି ଦେଖନ୍ତୁ। ଭଲ ଲାଗିଲେ ଖାଆନ୍ତୁ, ନହେଲେ ନାହିଁ। ତାପରେ ସାଙ୍ଗମାନେ ବାଟରେ ଗଲାବେଳେ ବାଦାମ ଦେଖିଲି। ଏଇ ଛୁଆଟା ଗୋଟେ ଜାଗାରେ ରହିକି ଗୋଡ ମୁହଁ ଧୋଇଲା। ସାଙ୍ଗମାନେ ବାଟରେ ଏଇ ଛୁଆଟା ଆମକୁ ମାଗଣା ଥଣ୍ଡା ଦେଲା, ତ ଆମେ ମାଗଣା ପାଇ ପିଇଦେଲୁ। ଆଉ ସାଙ୍ଗମାନେ ଫେରିଲା ବେଳେ ପୁଣି ବିରି ଶୁଖା ହେଇଥିଲା ଦେଖିଲୁ। ତାପରେ ଗୋଟେ ଗଛରୁ ଫୁଲ ଆଣିଲୁ। ତାପରେ ଜଣେ ଦିଦିଙ୍କ ସାଙ୍ଗରେ ଆମେ ପଳେଇ ଆଇଲୁ। ସାଙ୍ଗମାନେ ମୁଁ ଜାଣିଛି ଆପଣ ମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ତ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ।